ଆଉ ମହିଳା ମଣ୍ଡଳୀ ଓ ପୁରୁଷ ମଣ୍ଡଳୀ ପଛ ଗଟେ ଯୌତୁକ ଅଛ ଜଲ୍ଦି ଆସ। ସୁଭଦ୍ରା ଯୋଜନା ବଣ୍ଟା ଭତ୍ତା ବି ବଣ୍ଟା ହଉଛି ଜଲ୍ଦି ଆସ ଲାଇନରେ ଲାଗିଯାଅ। ନେଲା କୁଆଡ଼େ ଆଗେ এই হাই কর 4 ବର୍ଷ କୋଉଠି ଦେଖିବେ ଭିଡିଓରେ। ହ୍ୟାଲୋ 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 ବିଭୂତି ତମ ଘରେ ଖୋଜିଲେଣି ଜଲ୍ଦି ଆସେ। ହ୍ୟାଲୋ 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 ମହିଳା ମଣ୍ଡଳୀ ବାବୁଆଣୀ ବ୍ୟସ୍ତ ଚାଲ ବର୍ତ୍ତମାନ ତମେ ତୋର ଅସୁବିଧା କଣ ମତେ କହ। କାଳିଆ ତୁ ବହେ ବଢିଆ ଆମର ଆର ବର୍ଷକୁ ଯୋଉ ତକ ହାତକୁ ଦିଆ ହାତରେ ଅଛି ସେ ଅଲଗା ଠିଆ ହେବେ। ଦୁଇ ହାତ ଟେକିବେ ପ୍ଲସ୍ ଯିଏ ହେଇଯାଇଛି ସେ ଅଲଗା ଠିଆ ହେବେ। ନା ନା ଅଲଗା କି ହାତକୁ ଦିଆ ହବାର ଅଛି ତା ବାବଦରେ କହ। ଧ ଟିକେ ଭିଡିଓ କରିଥାଏ ଭିଡିଓ କରିବା ଦେଖିବା ନା ନାହିଁ।